ଆଜି ମୁଁ ଗାଁ ଷ୍ଟାଇଲରେ ଚିକେନ୍ ଆଳୁ ଝୋଳର ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ମୋର ଫ୍ୟାମିଲି ବହୁତ ଭଲରେ ହିଁ ଥିବେ। ଫିନୁ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ନମସ୍କାର। ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ଏଠି 400 ଗ୍ରାମର ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ମୁଁ ଏଠି କିଛି ଗୁଣ୍ଡ ମସଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗୋଟା କଟା ପିଆଜ, ଧନିଆ ପତ୍ର, ସୋରିଷ ତେଲ ପକାଇକି ହାତରେ ଭଲ ଭାବରେ ମିଶାଇ ଦେଇଛି। ତାପରେ ଗୋଟେ ପ୍ଲେଟ୍ରେ ଘୋଡ଼େଇକି କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ମୁଁ ଗୋଟେ ଏଇଠି କଡ଼େଇ ନେଇଛି। କଡ଼େଇଟି ଗରମ ହେଇଗଲା ପରେ 50 ଗ୍ରାମର ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, ଜିରା, ତେଜପତ୍ର ଦେଇଦେଲି। ତାପରେ 250 ଗ୍ରାମର କଟା ପିଆଜ ନେଇଯାଇଛି। ପିଆଜକୁ ତେଲରେ ଭାଜିଦେବେ। ସେଥିରେ ଆଡ଼୍ କରିବେ ଟିକେ ଲୁଣ। ପିଆଜକୁ ଗୋଲ୍ଡେନ୍ କଲର୍ କରିକି ଭାଜିଦେବେ। ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ମୁଁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ସବୁକୁ ଦେଇଦେବା। ପିଆଜ ସହିତ ବଟା ମସଲାକୁ ଭଲରେ ମିଶାଇ ଦେବେ। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ମସଲାରୁ ତେଲଟା ଅଲଗା ହେଇଗଲାଣି। ତାପରେ ଆମେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା ପକାଇକି ଟିକେ ମସଲାକୁ ମିଶାଇ ଦେଲି। ଅଳ୍ପ ପାଣି ଦେଇ ଟମାଟୋକୁ ପକାଇକି ଘୋଡ଼େଇ ଦେଲି। ମସଲାକୁ ଟିକେ ଭଲରେ କଷିଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚିକେନକୁ ପକାଇଦେଲି। ଗୋଟେ କଞ୍ଚା ଆଳୁ ଦେଇଦେଲି। ମୁଁ ଏଠି କଞ୍ଚା ଆଳୁ ନେଇଛି, ଆପଣମାନେ ବି ଭାଜିକି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଟିକେ ପାଣି ଦେଇ ଚିକେନ ଆଳୁକୁ ଭଲ ଭାବରେ କଷେଇଦେଲି। ଦେଖନ୍ତୁ, ଚିକେନ କଷାଟା ମୋର ରେଡ଼ି ହେଇଗଲା। ତାପରେ ପାଣି ଦେଇଦେବେ। ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେଇଛି। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ଚିକେନ ଆଳୁ ଝୋଳ ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ ଆଳୁ ଝୋଳର ରେସିପି ରେଡ଼ି ହେଇଗଲା।